ଆଜିର ଭିଡିଓଟି ଷ୍ଟାର୍ଟ ହେଇଯାଉଛି ସକାଳ ସକାଳ ମୋ ଝିଅ ଉଠିକି ଏଠି ହର୍ଲିକ୍ସ ଆଉ ବିସ୍କୁଟ ଖାଇତେ ଲାଗି ଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହଉଛି ସୋମବାର, ତ ସେଥିପାଇଁ ଆଜି ଆମର ଲଞ୍ଚ ବି ସବୁ ନିରାମିଷ ହେଇଛି। ତ ଏଠି ଦେଖନ୍ତୁ ଆମର ଲଞ୍ଚ ରେ ହେଇଛି ନେଉଟିଆ ଶାଗରେ ବଡି ପକେଇକି ତାକୁ ଟିକେ ତାପରେ ହେଇଛି ଏଠି ଏ ବର୍ଷର ପ୍ରଥମ ନିମ ପିତା ତରକାରୀ। ଆଉ ଏଠି ଆଳୁ ଆଉ ବାଇଗଣକୁ ଟିକେ ଭାଜି ଦେଇଥିଲି, ଆଉ ତା ସହିତ ଡାଲି ଆଉ ଗରମ ଭାତ। ଖାଇସାରିଲା ପରେ ବାପ ଝିଅ ବାହାରିଲେ ଶୋଇବା ପାଇଁ। ଶୋଇ ଉଠିକି ଏଠି କଣ ପିଉଛନ୍ତି କହୁଛି ଶୁଣ। ଶୋଇବା ପୂର୍ବରୁ ଏଠି ବାପ ଝିଅ ଗୋଟେ କାଚ ଗ୍ଲାସ ରେ କିଛି ଓଆରଏସ୍ ଆଉ ଦିଟା ଅଙ୍ଗୁର କୋଳି ଚିନି ଟିକେ ପକେଇକି ତାକୁ ଫ୍ରିଜ ରେ ରଖିଦେଇଥିଲେ। ଶୋଇ ଉଠିକି ବାପ ଝିଅ ତାକୁ ଖାଇବାକୁ ଲାଗି ଯାଇଛନ୍ତି। କଣ କହିବି ତାଙ୍କୁ। ଆମ ବାଡି ପଛ ପାଖେ ବହୁତ ସାରା ମଦରଙ୍ଗା ଶାଗ ହେଇଥିଲା। ମୁଁ ଆଉ ଦେଖିକି ସହି ପାରିଲିନି, ଆଉ ମୁଁ ବାହାରି ଯାଇଥିଲି ସେଇ ମଦରଙ୍ଗା ଶାଗକୁ ତୋଳିବା ପାଇଁ। ଆମ ଘରେ ଏଇ ଶାଗକୁ ସମସ୍ତେ ପସନ୍ଦ କରନ୍ତି। ଶାଗ ତୋଳୁ ତୋଳୁ ଦେଖିଲି ସେଠି ଦିଟା ପିଆଜ ଗଛ ହେଇକି ଏତେ ବଡ ବଡ ହେଇଗଲାଣି। କାହାକୁ କାହାକୁ ଏଇ ମଦରଙ୍ଗା ଶାଗ ପସନ୍ଦ ଟିକେ କହିବେ ତ।